ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଶତକଡ଼ା ଲାଭ କ୍ଷତିର କିଛିଟା ଗଣିତ କରିଥିଲେ। ଆଜି ଆଉ କିଛିଟା ଗଣିତ କରିବା। ହେଲା, ଏଠି ପିଲାମାନେ ଦେଇଛି, ଗୋଟିଏ ପଙ୍ଖାର ବିକ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240 ଟଙ୍କା। ଯଦି ସେଥିରେ ଲାଭ 20 ଶତକଡ଼ା ମିଳିଥାଏ, ତେବେ ତା'ର ବିକ୍ରୟ ମୂଲ୍ୟ କେତେ? ପିଲାମାନେ, ଏଠି ଦେଇଦେଲା କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ଦେଲା 240 ଟଙ୍କା। ଆମର 240 ଟଙ୍କା ଯେଉଁ ଅନ୍ତର ଆସିଲା, ଆମର ଅନ୍ତର କେମିତି ଆସେ? ଆମେ ଜାଣିଛେ ଯେ ଯଦି ଲାଭ ହେବ ବା କ୍ଷତି ହେବ, ତାହେଲେ ହିଁ ଅନ୍ତର ଆସିବ। ଏଠି ଦେଇଛି 240 ଟଙ୍କା ଅନ୍ତର ଦେଲା, ପୁଣି ସେଥିରେ ଦେଇଛି ଲାଭ ହେଇଛି ତାର 20 ଶତକଡ଼ା। ଆଚ୍ଛା, ଏଠି ଆମର ଲାଭ ପାଇଗଲେ 20 ଶତକଡ଼ା, ତାମାନେ ଇଏ 20 ଶତକଡ଼ା, ସେମାନେ 240 ଟଙ୍କା। ଏତିକି ଖାଲି ବୁଝିବାର ଅଛି। ଆଚ୍ଛା, 20 ଶତକଡ଼ା ଲାଭ ହେଇଛି ମାନେ ସେ କେତେ ଶତକଡ଼ାରେ ବିକିଛି ନା, ଆମର ଗୋଟେ ଜିନିଷର କିଣା ମୂଲ୍ୟ ସବୁବେଳେ 100 ଶତକଡ଼ା। କିଣା ହେଲା 100 ଶତକଡ଼ାରେ, ବିକ୍ରି ହେଲା ଲାଭ 20 ଶତକଡ଼ା ରଖିକିରି। ତ ଏଇଟା ହେଇଗଲା 120 ଶତକଡ଼ା। ଏଠି 20 ଶତକଡ଼ାକୁ 240, ତ 120 ଶତକଡ଼ାକୁ କେତେ? 120 ବିଭକ୍ତ 20 ଗୁଣନ 240। ଏଠି ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଏଠି ରହିଲା, ଏଇଠି 6କୁ 24, 240ରେ ଗୁଣିଦେଲେ କେତେ ହେଇଯିବ? ଏଠି 0, 6 ଚଉ 24, 4 ହେଲା 2, 6 ଦୁଣେ 12, 2 14, 1440 ଟଙ୍କା। ଇଏ ହେଲା ଉତ୍ତର ବି, 1440। ହେଲା କି? ଆଚ୍ଛା, ଏବେ ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଠି ପିଲାମାନେ ଦେଇଛି, ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ ପାଞ୍ଚଟି ହିସାବରେ ବିକ୍ରୟ କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଏଇଠି କ'ଣ କହୁଛି ନା, ସିଏ କ'ଣ କରିଛନ୍ତି ନା, ଟଙ୍କାକୁ ଦୁଇଟା ଲେଖା ଲେମ୍ବୁ କିଣିଛନ୍ତି, ବିକିଲା ବେଳକୁ କିନ୍ତୁ ବିକିଛନ୍ତି 3 ଟଙ୍କାରେ ପାଞ୍ଚଟା, ନୁହେଁ କି? ଆଚ୍ଛା, ସେ ଗୋଟେ ଲେମ୍ବୁ, ସରି, ଟଙ୍କାଟାରେ, 1 ଟଙ୍କାରେ କିଣୁଛନ୍ତି ଦୁଇଟି ଲେମ୍ବୁ। ତେବେ ଗୋଟେ ଲେମ୍ବୁର ରେଟ୍ କେତେ ହେବ? ଏକଟି ଲେମ୍ବୁ 1 ବିଭକ୍ତକ 2। ମାନେ ଆକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ ନା, 0.5 ଟଙ୍କା, ନୁହେଁ କି? ଆଚ୍ଛା, ତାପରେ ବିକିଲା ବେଳକୁ ସେ କ'ଣ କରୁଛନ୍ତି ନା, 3 ଟଙ୍କାରେ ପାଞ୍ଚଟି ଲେମ୍ବୁ ବିକୁଛନ୍ତି। 3 ଟଙ୍କାରେ ପାଞ୍ଚଟି। ତାହେଲେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଇଗଲା ନା, 3 ବିଭକ୍ତକ 5। ଇଏ ହେଇଗଲେ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ 0.6 ଟଙ୍କା। ତ ଏଇଠି ଆମର କିଣା ହେଲା 0.5 ଟଙ୍କାରେ, ବିକ୍ରି ହେଲା 0.6 ଟଙ୍କାରେ। ତ ଏଠି ଲାଭ ହେଲା ନା କ୍ଷତି ହେଲା? କାରଣ ଏଠି ଯେହେତୁ ବିକ୍ରୟ ମୂଲ୍ୟ ଅଧିକା ଅଛି, ମାନେ ଏଠି ଲାଭ ହିଁ ହେଇଛି। ତ ଲାଭ କେତେ ହେଲା ନା, 0.6 ଫେଡ଼ାଣ 0.5, ତ 0.1, 0.1 ଲାଭ ହେଇଛି। ତ ଏଇଗୁଟାକୁ ଆମେ ବାହାର କରିବା ଯେ ଏଇଟା କେତେ ଶତକଡ଼ା ଲାଭ। କେମିତି ନା, 0.1 ବିଭକ୍ତକ 0.5 ଗୁଣନ 100 ହେଲା। ଏହାକୁ କରିଦେଲେ ଏବେ କ'ଣ କରିବା ଦେଖ, ଆକୁ କାଟିବ କେମିତି? ପିଲାମାନେ ଦେଖ, ତୁମେ ଫିଫ୍ଥ କ୍ଲାସ୍ ପିଲା ତ ୟାକୁ କାଟିବା ପାଇଁ ତୁମେ କ'ଣ କରିବ? ଆକୁ ସହଜରେ ଗୁଣନ କରିଦେବା ଆଗ। ଗୁଣନ କ'ଣ? ଏଠି 0.1 ଗୁଣନ 100 ସମାନ କେତେ ହେଇଯିବ? 0.1କୁ 100 ସାଙ୍ଗରେ ଗୁଣିଲେ 10 ହେଇଯିବ। ତ 10 ବିଭକ୍ତକ 0.5। ତ ଏଠି କ'ଣ କରିବା ଆମେ? ଇଏ ଆସିଗଲା। ଏବେ ଆମେ ଆକୁ କାଟିବାକୁ ଅସୁବିଧା ହେଉଛି। ଏଇଟା ସହଜ ଜିନିଷ, କିନ୍ତୁ ଯଦି ଅସୁବିଧା ଅଛି, ଆମେ କ'ଣ କରିବା? ଏଠି ତଳେ ତଳେ ଗୋଟେ 10 ଗୁଣିଦେବା, ଉପରେ ଗୋଟେ 10 ଗୁଣିଦେବା। ହେଲା କି? ତଳେ ଗୋଟେ 10 ଗୁଣିଦେବା, ଉପରେ ଗୋଟେ 10 ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? ଉପରେ 10 ଗୁଣିଦେଲେ 100, ତଳେ 10 ଗୁଣିଦେଲେ 5। ଏବେ କାଟିଦେଇ ହେଇପାରିବ ଆରାମସେ। ତ ଏଠି ହେଇଗଲା 20 ଶତକଡ଼ା। ତେବେ ତାଙ୍କର 20 ଶତକଡ଼ା ଲାଭ ହେଇଛି। ହେଲା।